ରଖିବି ବହି ଦେଇ ଏ ଘୋର ବନେ ବୁଲୁଥାନ୍ତି ଏକା। ପ୍ରଭୁ ପିଣ୍ଡି ପ୍ରାଣ ଥିବା ଯାଏ ମୋର ତେଜି ନ ପାରିବି ତୁମରି ଶ୍ରୀପୟର କି କହିଲ ମୋତେ ଚାଲ ଯିବା ଅଗସ୍ତ୍ୟ ଆଶ୍ରମ। ଅବଶ୍ୟ। ଛାଡ଼ି ପାରୁନାହ ତୁମ୍ଭେ ସେ ରାଜବାଟୀ ସୁଖ ଏ ଗହନ ବନେ ଖୋଜିଲେ କି ପାଇବ ସବୁ ଛାଡ଼ ସେହି ଚିନ୍ତା କାମ କର ମୋ ତୃପ୍ତି ସାଧନେ ତେବେ ସିନା ଦେବୀ ବଲିଆନ। ନାଥ ହୁଅ ବଲିଆନ ପୁଣି ଅଦ୍ୟମ ସାହସୀ ପ୍ରଭୁ ରହି ଦେଖ ଥରେ ଆଉ ନାଇଁ ଗ୍ଲାନି ଭାବ ମୋ ମୁଖ ମଣ୍ଡଲେ ପୁଣି ତବ ସ୍ନେହ ବୋଲା ବାଣୀ ନାଥ ଧରୁଅଛି ହାତ ଚାଲ ଯିବା ବନ ଭ୍ରମଣରେ। ପ୍ରିୟସୀ ସ୍ୱାମୀ ଖୋଜୁଥିଲି ଏହା ତେବେ ଚାଲ ବିଳମ୍ବରେ ନାହିଁ ପ୍ରୟୋଜନ ଦେଖରେ ରଙ୍ଗିଣୀ ସଙ୍ଗିଣୀ ଫୁଲ ଫୁଟି ଅଛି କାନ
বনি নহে জানি বনি নহে সদা শিব কহে ভাই
ମନୁଷ୍ୟର ପାଦରେ ପଡ଼ିଲା ପାଦ ଚିହ୍ନ ମାରି ମନ ଭିତରକୁ ଗଲା।
ତୁମେ କେଉଁଠାରୁ କି ନିମନ୍ତେ ଆସିଛ? କପଟ ନ କରି ସତ କୁହ। ଅବଶ୍ୟ ନାଗର ବର ପଞ୍ଚବଟିରେ ମୋର ଘର, ନାଗର ବର ପଞ୍ଚବଟିରେ দাসী হই পুজিবি পায়রে
ଏବେ ବି ସମ୍ଭବ ନୁହେଁ। ଫେରି ଯାଅ ସୁନ୍ଦରୀ, ଫେରି ଯାଅ। ନା ସୁନ୍ଦର ନା। ତାହେଲେ ଆହୁରି ଏକ କଥା କହୁଛି ମୁଁ ଶୁଣ। ଅବଶ୍ୟ। ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବାର। ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବାର। ସୀତା ବିନୁ ଆନନ୍ଦେ ପ୍ରଭୁ ପଡ଼ଇ ଘୋର
ସୁନ୍ଦରୀ ଦିଶୁଅଛୁ କେଡ଼େ ସୁନ୍ଦର ହେଲେ କରମ ତୋର କିରାରକାର ଶ୍ରୀରାମଚନ୍ଦ୍ରଙ୍କ ପରି ଚାପଧାରୀକୁ ଛାଡ଼ି ମୋ ପାଖକୁ ଚାଲି ଆସିଛୁ ପୁଣି ପ୍ରେମ ଭିକ୍ଷା ପାଇବା ପାଇଁ। ନା ସୁନ୍ଦରୀ ନା, ଏହା ମୋ ପକ୍ଷେ କେବେ ହେଲେ ସମ୍ଭବ ନୁହେଁ। ଆଉ ଏକ କଥା କହୁଛି ମନ ଦେଇଛି, ଅବଶ୍ୟ ଏହା ଶୁଣିଲା ଲକ୍ଷ୍ମଣ ଯେ କାନ୍ତି ବଚନ
মদন আরতে মুঝে হই লই বাই লই বাই। তুমি মোর কথা হেন জাণ রঘুসাই রঘুসাই।
बेग करी छामु कुराइले नास्ती करम